ଭାଇ ଡର ଲାଗିବ କଣ କହୁଛୁ ତୁ ସତ ନା କଣ ଡର ଲାଗିଲାଣି ନା ସତରେ କେତେ ବହୁତ ବଡ଼ ଚାଲ ଉଠ ହଁ ଯେମିତି ଘୁରିଲା ବେଳକୁ ଚକ୍କର ଲାଗେ ଆହୁରି ଉପରକୁ ଅଛି ନା ଏଇଟା ହଲ ହଲ ଲାଗୁଛି ସବୁ ହଲ ହଲ ଲାଗୁଛି ଷ୍ଟ୍ରଙ୍ଗ ନାହିଁ ସତର ଗୋଟେ ଷ୍ଟ୍ରଙ୍ଗ ନାହିଁ ଡର ଲାଗୁଛି ଡର ଲାଗୁଛି ନା କା ମୋବାଇଲ ମୋବାଇଲ ନୁହଁ ତୁମ ମୋବାଇଲ ନୁହଁ କାଫି ଡର ଲାଗ ରହା ଉପରେ ୟାର ହ୍ୟାଲୋ ହଁ ଆସୁ ର ହଁ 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 ଠିକ୍ ଅଛି ଠିକ୍ ଅଛି ଆସୁ ର